ପ୍ରଥମେ ପନିରକୁ ଏହିଭଳି ଛୋଟ ଛୋଟ ଭାବରେ କାଟିଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲର ବି ବ୍ୟବହାର କରିପାରିବେ। ତେଲ ଗରମ ହେଇ ଆସିଲାଣି। ଏଥର ଜିରା ପକାଇବା। ଏଥର କାଟିକି ରଖିଥିବା ପନିରକୁ କଢ଼େଇରେ ପକାଇଦେବା। ପକାଇଥିବା ପନିରକୁ ଲୋ ଫ୍ଲେମ୍ରେ 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପନିର ଏବେ ହେଇଗଲାଣି। ତାକୁ ଏକ ପ୍ଲେଟ୍ରେ କାଢ଼ିଦେବା। ଏଥର ସେଇ କଢ଼େଇରେ ଆଉ ଟିକେ ତେଲ ଦେଇ ମସଲା ପ୍ରସ୍ତୁତ କରିବା। ଏବେ ତେଲରେ ଅଳ୍ପ ଜିରା ପକାଇ ପିଆଜକୁ ଭାଜିବା। ପିଆଜ ଏବେ ପକାଇ
ଏଥର ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ହେଇ ଆସିଲେ ସେଥିରେ ଟମାଟୋ ସସ୍ ଓ ଚିଲି ସସ୍ ଦେଇ ଆଉ ଟିକେ ଭାଜିବା। ମିଠା ପାଇଁ ଅଳ୍ପ ଚିନି ଦେବା। ଏହାପରେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଏବେ ଭାଜିକି ରଖିଥିବା ପନିରକୁ ପକାଇବା। ପନିର ପକାଇ ସାରିଲା ପରେ ତାକୁ ଭଲ ଭାବରେ ମସଲାରେ ମିଶାଇ ଦେବା। ଏଥର ଆମର ପନିର ଚିଲି ହେଇଗଲାଣି। ତାକୁ ଏକ ପ୍ଲେଟରେ କାଢ଼ିଦେବା।